ଏ ହେଉଛି କଟକ ଶ୍ରୀଶ୍ୱର ପଠାରେ ଥିବା ତେଲୁଗୁ ସମାଜର ଏକମାତ୍ର ଶ୍ମଶାନ। ଏସ୍ସିବିର ଦ୍ୱିତୀୟ କ୍ୟାମ୍ପସ୍ ବର୍ଫି ପ୍ରକଳ୍ପ ଯୋଜନା ପାଇଁ ନଈ ପଠାରେ ଥିବା ତେଲୁଗୁ ସମାଜର ଏକମାତ୍ର ଶ୍ମଶାନକୁ ଭାଙ୍ଗିଛି ଜିଲ୍ଲା ପ୍ରଶାସନ। ଉନ୍ନୟନମୂଳକ କାର୍ଯ୍ୟକୁ ସମସ୍ତେ ସ୍ୱାଗତ କରୁଥିବା ବେଳେ କିନ୍ତୁ କିଛି ବିକଳ୍ପ ବ୍ୟବସ୍ଥା ନକରି ଶ୍ମଶାନ କେମିତି ଭଙ୍ଗାଗଲା ବୋଲି ପ୍ରଶ୍ନ କରିଛି ତେଲୁଗୁ ସମାଜ। ଯଦି ଅଚାନକ କାହାର ମୃତ୍ୟୁ ହୋଇଯାଏ ତେବେ ଶବ କୁଆଡ଼େ ପୋତାଯିବ ବୋଲି ଚିନ୍ତାରେ ଅଛନ୍ତି ତେଲୁଗୁ ସମାଜର ବାସିନ୍ଦା। ଗୋଟେ କମ୍ୟୁନିଟିକୁ ଏଣ୍ଟର ଏଠି ଯେଉଁ କଟକ ସହରରେ ଯେଉଁ 20,000 ପରିବାର ରହୁଛନ୍ତି ତେଲୁଗୁ କମ୍ୟୁନିଟି, ତାଙ୍କୁ ଗୋଟେ ଯେଉଁଭଳି ଭାବରେ ହୀନସ୍ଥା କରାଯାଉଛି ଏବଂ ତା ମଶାଣଟାକୁ ଯେଉଁଭଳି ଭାବରେ ଭାଙ୍ଗି ଦିଆଗଲା, ଏଇଟା ଦୁଃଖର ବିଷୟ ଏବଂ ସେଥିପାଇଁ ଓଡ଼ିଶା ସରକାର ଜାଣିବା ଦରକାର ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆମର ଶବ ଦାହ କରିବା ପାଇଁ ଯେଉଁ ଆମର ଯେଉଁ ପୋତାଇବା ପାଇଁ ଯେଉଁ ଜିନିଷ ଅଛି ଆଉ ସେ ତା ପାଇଁ ଶବ ପୋତାଇବା ପାଇଁ ଯେଉଁ ଅଛି ତା ପ୍ରତି ଅଲ୍ଟରନେଟିଭ କ'ଣ ବାଟ କିଛି ବତେଇବାକୁ ପଡ଼ିବ ନା। ଯଦି ଗଭର୍ଣ୍ଣମେଣ୍ଟ କହୁଛନ୍ତି ଆପଣ ଦିଆହେଇଛି, ଦିଆହେଇଛି ତ କେଉଁଠି ଦିଆହେଇଛି? କଲେକ୍ଟର କହୁଛନ୍ତି ଆପଣ ଦିଆହେଇଛି, ନା କେଉଁଠି ଦିଆହେଇଛି ଆମେ ଜାଣିନୁ, ତ ଆପଣଙ୍କୁ କେଉଁଠି ଦିଆହେଲା? ଶ୍ମଶାନକୁ 2 ଏକର ଜମି ପ୍ରଦାନ କରି ତାର ଉନ୍ନତିମୂଳକ କାର୍ଯ୍ୟ ନିଜେ ଜିଲ୍ଲା ପ୍ରଶାସନ କରିଥିଲା। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ ହୋଇଥିଲା। କବର ସହ ଶବ ସତ୍କାର ପାଇଁ ଶ୍ମଶାନ ଗୃହ ଓ ବିଶ୍ରାମ ଗୃହର ମଧ୍ୟ ବ୍ୟବସ୍ଥା ହୋଇଥିଲା। ପୂର୍ବରୁ ଏହା ଭାଙ୍ଗିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଉଦ୍ୟମ କରିଥିଲା, ହେଲେ ହାଇକୋର୍ଟରେ ମାମଲା ରୁଜୁ କରାଯାଇ ଏହା ଉପରେ ରୋକ ଲଗାଯାଇଥିଲା। ମାମଲା କୋର୍ଟରେ ଥିବାବେଳେ ଏବେ ପ୍ରଶାସନ କିପରି ଭାଙ୍ଗିଲା ବୋଲି ଉଠିଲାଣି ପ୍ରଶ୍ନ। ଏନ୍ଜିଟିଙ୍କର ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ଆପଣ ମହାନଦୀର କୂଳରେ କୌଣସି ଏନକ୍ରୋଚମେଣ୍ଟ କରିବାଟା ଠିକ୍ ହେବ ନାହିଁ। ବହୁତ ଦିନରୁ ସ୍ଥାନ ନିରୂପଣ ହୋଇଛି ଏବଂ ସେଠି ନିଶ୍ଚିତ ଭାବରେ ସେମାନେ ଯାଇ ସିଏମ୍ସି ସହିତ ଯୋଗାଯୋଗ କଲେ ତାକୁ ଅତି ଚଞ୍ଚଳ ଭାବରେ ସେଟାକୁ ବ୍ୟବହାର କରାଯାଇପାରିବ। କଟକ ଜିଲ୍ଲା ପ୍ରଶାସନର ମନମାନି ଓ ତରବରିଆ କାର୍ଯ୍ୟକୁ ନେଇ ଲୋକଙ୍କ ଭିତରେ ବଢ଼ିଲାନି ଅସନ୍ତୋଷ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।